କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ରେଗଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ଦୁର୍ନୀତି ବିରୋଧରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ବସନ୍ତପୁର ମଣ୍ଡଳ ବିଜେପି ପକ୍ଷରୁ ଏହି ଧାରଣା ଦିଆଯାଇଥିବା ସୂଚନା ମିଳିଛି। 16 ନମ୍ବର ଜୋନ୍ ବିଜେପି ମଣ୍ଡଳ ସଭାପତି ବିଜୟ କୁମାର ସୁବେଦୀଙ୍କ ଅଭିଯୋଗ ଅନୁଯାୟୀ ରେଗଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ କୁମାର ମିଶ୍ର ଗୋଟିଏ ରସିଦରେ ସଭାପତିଙ୍କ ବିନା ଦସ୍ତଖତରେ ବାରମ୍ବାର ଫଲ୍ସ ବିଲ୍ କରି ଅର୍ଥ ଲୁଟ୍ କରିଥିବା ନେଇ ବିଓଙ୍କ ପାଖରେ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗ ପରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଏ ସମ୍ପର୍କରେ କଟକ ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଏ ଅଭିଯୋଗକୁ 1 ବର୍ଷ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ବିଓ ଏବଂ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବୁଧବାର ମଣ୍ଡଳ ସଭାପତି ବିଜୟ କୁମାର ସୁବୁଦ୍ଧି, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଜାହ୍ନବୀ ପ୍ରଧାନ, ମଣ୍ଡଳ ସାଧାରଣ ସମ୍ପାଦକ ରାଜେଶ କୁମାର ଦାସ ପ୍ରମୁଖ ପୁରୁଣା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମୋ ନାଁ ସନ୍ତୋଷ କୁମାର ବେହେରା, ମୁଁ ରେଗେଡ଼ା ପଞ୍ଚାୟତର ସରପଞ୍ଚ ଅଛି। ସ୍କୁଲ ଉପରେ ତ ବହୁତ କିଛି ଦୁର୍ନୀତି ହେଉଛି। ସାର ମନ ଇଚ୍ଛା ବିଲ୍ କରିକି ଖାଇଯାଉଛନ୍ତି, ମନ ଇଚ୍ଛା ସଭାପତି ବାଛୁଛନ୍ତି, ଯାହାଫଳରେ କି କୌଣସି ତା'ର ସମର୍ଥକ ପ୍ରସ୍ତାବକ ରହୁନାହାନ୍ତି। ଏମିତି କରିକି ସେ କ'ଣ ସେ ମିଟିଂ ହେଉଛି, SCM ନା ସେ କ'ଣ ହେଉଛି, ସେ ମିଟିଂରେ CRCC ରହୁନାହାନ୍ତି, ସରପଞ୍ଚ ନ ରହିଲେ ବି ଜବରଦସ୍ତି ଇଆଡ଼ୁ ସିଆଡ଼ୁ କହିକି ସେ ଶିକ୍ଷକ ନେଇଯାଉଛନ୍ତି ଦସ୍ତଖତ, କହିଲା ପରେ ମଧ୍ୟ ସେ ଆକ୍ସେପ୍ଟ କରୁନାହାନ୍ତି। ତା'ପରେ ଏଇଟା ଫଳ ଏମିତି ହେବା ଫଳରେ ମୁଁ ବିଓଙ୍କୁ ରିପୋର୍ଟ ଦେଇଥିଲି, ବିଓ ଏହାର କୌଣସି ଆକ୍ସନ୍ ନେଲେନି। ତା'ପରେ DOଙ୍କୁ ଦିଆହେଇଥିଲା, ବିଧାୟକଙ୍କୁ ଦିଆହେଇଥିଲା, କଲେକ୍ଟରଙ୍କୁ ମଧ୍ୟ ଦିଆହେଇଥିଲା, ଯାହାଫଳରେ କି କୌଣସି ଏହାର ଏଇ ସରକାର ତ ଅଛନ୍ତି ବୋଲି ଏମିତି ହେଉଛି ବୋଧେ ମୁଁ ଭାବୁଛି। ଯଦି ଏହାର କୌଣସି ଫଳାଫଳ ନ ହୁଏ ବାଧ୍ୟ ହୋଇକି 5-2 ଦିଆଯିବ। ବିଜୟ କୁମାର ସୁବୁଦ୍ଧି, କଟକ ଜିଲ୍ଲା ନରସିଂହପୁର ବ୍ଲକର ବସନ୍ତପୁର ମଣ୍ଡଳର 16 ନମ୍ବର ଜୋନ୍ ବିଜେପି ସଭା। ଗଣଧାରଣାର ଉଦ୍ଦେଶ୍ୟ ହେଉଛି ରେଗେଡ଼ା ପଞ୍ଚାୟତ ରେଗେଡ଼ା ସ୍କୁଲରେ ଯେଉଁ ଫଲ୍ସ ବିଲ୍ କରିକି ଲକ୍ଷାଧିକ ଟଙ୍କା ପ୍ରଧାନ ଶିକ୍ଷକ ଖାଇଯାଇଛନ୍ତି ତାହା ଉପରେ ଏବଂ ବିଓଙ୍କର ଯେଉଁ ମନମୁଖୀ କାର୍ଯ୍ୟ ତାହା ଉପରେ ଆଜିର ଗଣଧାରଣା। ଖବର ପାଇ PTO ପ୍ରଶାନ୍ତ କୁମାର ତରାଇ ଘଟଣାସ୍ଥଳରେ ପହଞ୍ଚି 7 ଦିନ ମଧ୍ୟରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆନ୍ଦୋଳନକାରୀ ଧାରଣାରୁ ହଟି ନଥିଲେ। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।